ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜ୍ଞା ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ସୁଭଦ୍ରା ଟଙ୍କା କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ପୁରା ଡାଇରେକ୍ଟ ଆଜ୍ଞା ସୁଭଦ୍ରା ଅଫିସ୍ ପାଖକୁ ମୁଁ କଲ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଦେଇଛି। ଆଉ ଡେରି କରିବା ନାହିଁ, ତ ବର୍ତ୍ତମାନ ଆଉ ସମୟ ନାହିଁ। ଆପଣମାନେ ଶୀଘ୍ର ଦେଖନ୍ତୁ କି କେଉଁମାନେ ସୁଭଦ୍ରା ଟଙ୍କା ଆଜ୍ଞା ପାଇବେ, ଯାହାକି ରହିଛି ଅଗଷ୍ଟ 9 ତାରିଖ ଦିନ, ଯାହାକି କହିବା ଆସ୍ତେ ଆସ୍ତେ ସମୟ ବି ମଧ୍ୟ ଆଜ୍ଞା ପାଖେଇ ଆସିଲାଣି। କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ଏବଂ କେଉଁମାନେ ପାଇବେନି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେବି କି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ଆଜ୍ଞା କମେଣ୍ଟ ମାଧ୍ୟମରେ ଆପଣମାନେ ଶୀଘ୍ର ଶୀଘ୍ର ପଚାରନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ବର୍ତ୍ତମାନ ବି ସମୟ ଅଛି ରିପ୍ଲାଏ ଦେଇଦେବି, ଏବଂ ଯଦି ବି ରିପ୍ଲାଏ ନ ଦେଇପାରିଲି ଏଭଳିଆ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିବି। ଆଉ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଏବଂ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଯେଉଁ ମାନେ ଜାଣିପାରିବେ କି କେଉଁମାନେ ଆଜ୍ଞା ସୁଭଦ୍ରା ଟଙ୍କା ପାଇବେ, କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ପୁରା ପ୍ରମାଣର ସହ ହେଲା। ଆଉ ଡେରି କରିବାନି, ଆପଣମାନେ କେବଳ ଶୁଣନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣନ୍ତୁ। ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି। ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ। ନମସ୍କାର ମ୍ୟାମ୍। ଆଜ୍ଞା ନମସ୍କାର, କୁହନ୍ତୁ। ମ୍ୟାମ୍, ଯେଉଁ କୁହାଯାଉଛି କି ସୁଭଦ୍ରାର ତୃତୀୟ କିସ୍ତି ଯାହାକି ରହିଛି ଅଗଷ୍ଟ 9 ତାରିଖରେ ଆସିବ, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପବ୍ଲିଶ କରିସାରିଲେଣି, ତ ଏଇ ଜିନିଷ ସତ ନା ମିଛ? ଆଜ୍ଞା, ଯେହେତୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମରେ ହିଁ ତ ଘୋଷଣା କରାଯାଇଥିଲା ଆଜ୍ଞା, ବର୍ଷକରେ 2ଥର ଦିଆଯିବ। ଗୋଟେ ହେଉଛି ମହିଳା ଦିବସ ଆଉ ଗୋଟେ ରହୁଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଜ୍ଞା ଅଗଷ୍ଟ ମାସ 9 ତାରିଖରେ ପଡ଼ୁଛି, ପେମେଣ୍ଟ ଆଜ୍ଞା ଆସିବ। ଯଦି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ସେମିତି କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଉଛି ତା ବାବଦରେ, ତ ଆମେ ଆପଣଙ୍କୁ ସୂଚନାଟା ଦେଇପାରିବୁ ଆଜ୍ଞା। ତ ବର୍ତ୍ତମାନ ପାଇଁକା ତ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ରହୁଛି ଆଜ୍ଞା ରାକ୍ଷୀ ପୂର୍ଣ୍ଣିମାକୁ ପେମେଣ୍ଟ ଆସିବ ବୋଲିକି ତାରିଖ। ଆଚ୍ଛା, ତ ମ୍ୟାମ୍ ଯଦି କହିବା ଯେଉଁମାନଙ୍କର ମାନେ ରିଜେକ୍ଟ ହୋଇଥିଲା, ସେମାନେ ଯେତେବେଳେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି ରିଜେକ୍ଟ ହୋଇଛି, ତ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ କି ମିଳିବନି ଟଙ୍କା? କ୍ଷମା ଚାହୁଁଛି ଆଜ୍ଞା, ଆପଣ ଯେଉଁ କହୁଛନ୍ତି ରିଜେକ୍ଟ ହୋଇଛି ବୋଲିକି, ତ ରିଜେକ୍ଟ ଯେଉଁ ରିଜନ୍ ରହୁଛି, ତ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇପାରିବେ, ଆମେ ଚେକ୍ କରିପାରିବୁ? ନୋ ମ୍ୟାମ୍, ଆପ୍ଲିକେସନ୍ ନମ୍ବର ମୁଁ ଯେଉଁ ଆକ୍ଚୁଆଲି ମୁଁ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ୟୁଟ୍ୟୁବରେ ମୋର ପ୍ରୋଫାଇଲ୍ ଅଛି, ତ ଲୋକମାନଙ୍କର ପ୍ରୋବ୍ଲେମକୁ ଏକାଠି ଆଣିକି ମୁଁ ଆପଣଙ୍କ ପାଖକୁ କଲ୍ କରିଛି। ଠିକ୍ ଅଛି ଆଜ୍ଞା, ତ ଆପଣଙ୍କର ଆଜ୍ଞା ବିନା ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ତ ଆମେ ଆପଣଙ୍କୁ ସୂଚନା ଦେଇପାରିବୁନି ଆଜ୍ଞା। ଯଦି ଆପଣ ଯେଉଁ କହୁଛନ୍ତି ରିଜେକ୍ଟ ହେଇଛି ବୋଲିକି, ତ ଯେଉଁ ରିଗାର୍ଡ଼ିଂରେ ରିଜେକ୍ଟ କରାଯାଇଛି, ତ ସେଇଟା ଆପଣଙ୍କର ଆଜ୍ଞା ଭେରିଫିକେସନ୍ଟି କରାଯିବ। ଯଦି ଆପଣ ପ୍ରୁଫ୍ ସହିତ ଆପଣଙ୍କର ଅଭିଯୋଗଟି କରୁଛନ୍ତି ସୁଭଦ୍ରା ପୋର୍ଟାଲରେ, ତ ସେଇ ରିଗାର୍ଡ଼ିଂ ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଭେରିଫିକେସନ୍ଟି କରାଯିବ। ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଲା ପରେ ଯାଇକି ସୁବିଧାଟି ପାଇପାରିବେ ଆଜ୍ଞା, ଯଦି ଏଲିଜିବୁଲ୍ ହେଉଛନ୍ତି। ଆଚ୍ଛା, ତ ବିନା ଭେରିଫିକେସନ୍ ମାଧ୍ୟମରେ ଆଜ୍ଞା ସୁବିଧାଟି ପାଇପାରିବେ ନାହିଁ ଆଜ୍ଞା। ଆଚ୍ଛା, ତ ମ୍ୟାମ୍ ଯଦି କହିବା ସେମାନେ କହୁଥିଲେ କି ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ସେମାନେ ଷ୍ଟାଟସ୍ ଚେକ୍ କରୁଥିଲେ ସେମାନଙ୍କର ସବୁ ଠିକ୍ ଠାକ୍ ଥିଲା, ମାନେ ଯେବେ ବର୍ତ୍ତମାନ ଯେତେବେଳେ ସେମାନେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି ମାନେ ସେମାନଙ୍କର ରିଜେକ୍ଟ ବୋଲି ଶୋ କରୁଛି, ତ ଏହାର କାରଣ କ'ଣ? ଆପ୍ଲିକେସନ୍ ନମ୍ବର ଦେଲେ ହିଁ ତ ଚେକ୍ କରିପାରିବୁ ନା ସାର୍। ଆପଣ ଯେଉଁ କହୁଛନ୍ତି ରିଜେକ୍ଟ କଥା, ତ ରିଜେକ୍ଟ ରିଜନ୍ ତ ଆମେ ଆପଣଙ୍କୁ ସେମିତି ଆଜ୍ଞା ଅପଡ଼େଟ୍ ଦେଇପାରିବୁନି ଆଜ୍ଞା ବିନା ଆପ୍ଲିକେସନ୍ ଆପଣଙ୍କର ଆଜ୍ଞା ଷ୍ଟାଟସ୍ ନ ଚେକ୍ କରିକି। ଷ୍ଟାଟସ୍ ଚେକ୍ କରିକି ତ ଆମେ ଆପଣଙ୍କୁ ଅଧିକ ସୂଚନାଟି ଦେଇପାରିବୁ ନା ସାର୍। ଆଚ୍ଛା, ତ ମ୍ୟାମ୍ ଯେଉଁମାନଙ୍କର ବର୍ତ୍ତମାନ ଷ୍ଟାଟସ୍ଟି ଯେଉଁମାନେ ଚେକ୍ କରୁଛନ୍ତି ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି, ତ ମ୍ୟାମ୍ ସେମାନେ ଅଗଷ୍ଟ 9ରେ ପାଇବେ କି ପାଇପାରିବେନି ସୁଭଦ୍ରା ଟଙ୍କା? ଶୁଣନ୍ତୁ ସାର୍, ବିନା ଆପ୍ଲିକେସନ୍ରେ ଆମେ ଷ୍ଟାଟସ୍ ନ ଚେକ୍ କରିକି ଆମେ ଆପଣଙ୍କୁ ଅଧିକ ସୂଚନାଟି ଦେଇପାରିବୁନି। ଆପଣ ଆପ୍ଲିକେସନ୍ ନମ୍ବର ଆଣିକି ଯୋଗାଯୋଗ କରନ୍ତୁ, ଯାହା ବି ଆପଣଙ୍କର ଅପଡ଼େଟ୍ ରହୁଛି, ଯାହା ବି ଆପଣଙ୍କର ଇସ୍ୟୁ ରହୁଛି, ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବୁ ଆଜ୍ଞା। ଠିକ୍ ଅଛି ସାର୍? ଆଚ୍ଛା, ତ ମ୍ୟାମ୍ ଯେଉଁ ସୁଭଦ୍ରାର ସବୁ ଜିଲ୍ଲାକୁ ଆସେ କି ଯେଉଁ ନୂଆ ଲିଷ୍ଟଟା ଆସେ, ତ ବର୍ତ୍ତମାନ କୌଣସି ଜିଲ୍ଲାକୁ ସେମିତି ପ୍ରୋଭାଇଡ଼ ହେଇନି ନୂଆ ଲିଷ୍ଟ କି? କେଉଁ ଲିଷ୍ଟ ଆଜ୍ଞା? ଲିଷ୍ଟ ଯେଉଁ ଆପ୍ରୁଭାଲ ଲିଷ୍ଟ ଯେଉଁ ଆସେ ସବୁ ଜିଲ୍ଲାକୁ, ମାନେ କେଉଁମାନେ ଟଙ୍କା ପାଇଲେ, କେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସବୁ ଗୋଟେ ଲିଷ୍ଟ ଆସେ ନା, ତାଲିକା ଆସେ, ହିତାଧିକାରୀ ତାଲିକା। ଲିଷ୍ଟ କଥା ଯେଉଁ କହୁଛନ୍ତି ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣ ଯେଉଁ କହୁଛନ୍ତି ସବୁ ଜିଲ୍ଲାକୁ ଯାଉଛି ବୋଲି, ସେଇ ରିଗାର୍ଡ଼ିଂ ବିଷୟରେ ଆମ ପାଖରେ ସେମିତି କିଛି ଅପଡ଼େଟ୍ ରହୁନାହିଁ ଆଜ୍ଞା। ଠିକ୍ ଅଛି? ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ତାଙ୍କୁ ଦିଆଯିବ ଆଜ୍ଞା। ଡିଷ୍ଟ୍ରିକ୍ଟ ଲେବୁଲରେ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ତାଙ୍କୁ ଦିଆଯିବ। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି ଆଜ୍ଞା। ସେ ଅପଡେଟ୍ ଆଜ୍ଞା ଆମ ପାଖରେ ରହୁନାହିଁ। ଆଚ୍ଛା, ତ ମ୍ୟାମ୍, ଯାହାକୁ ଗୋଟିଏ କିସ୍ତି, ପ୍ରଥମ କିସ୍ତି ମିଳିଥିବ ଏବଂ ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିନଥିବ, ତ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ମିଳିବ କି ମିଳିବନି ପୁଣି? ଆପଣଙ୍କର ଆପ୍ଲିକେସନ ନମ୍ବର ଆଣିକି ପୁନର୍ବାର ଯୋଗାଯୋଗ କରନ୍ତୁ। ଯାହା ବି ଆପଣଙ୍କର ଅପଡେଟ୍ ରହୁଛି, ଆମେ ଆପଣଙ୍କୁ ଜଣେଇଦେବୁ ସାର୍। ଠିକ୍ ଅଛି? ବିନା ଆପ୍ଲିକେସନ ନମ୍ବରରେ ଆମେ ଆପଣଙ୍କୁ ସୂଚନାଟା ଦେଇପାରିବୁନି ଆଜ୍ଞା। ଆଚ୍ଛା, ତ ମ୍ୟାମ୍, ଆଜ୍ଞା ସାର୍। ଜଣେ ଏଲିଜିବୁଲ୍, ଦେଖନ୍ତୁ, ଜଣେ ଏଲିଜିବୁଲ୍ ଯଦି ପ୍ରଥମ କିସ୍ତି ସମୟରେ ଅଛି, ତ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇବାକୁ ମାନେ ସେମାନେ ଏଲିଜିବୁଲ୍ ରହିବେ କି ରହିବେନି? ସେଇଟା ଆପଣଙ୍କର ଆଜ୍ଞା, ଯେବେ ବି ପେମେଣ୍ଟ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆପଣଙ୍କର ଯାଞ୍ଚ କରିକି ଦିଆଯିବ ଆଜ୍ଞା। ଠିକ୍ ଅଛି? ଆପଣଙ୍କର ଆଜ୍ଞା ଗଭର୍ଣ୍ଣମେଣ୍ଟର ଯାହା ବି ଏବେ ଆପଣଙ୍କର ଗାଇଡ଼ଲାଇନ୍ ରହୁଛି, ସେଇଟା ପୁନର୍ବାର ଆଜ୍ଞା ଯାଞ୍ଚ କରାଯିବ। ଯେବେ ବି ପେମେଣ୍ଟ ଦିଆଯିବ, ଯଦି ଇଲିଜିବୁଲ୍ ରହୁଛନ୍ତି ସେଇ ଟାଇମ୍ରେ, ତ ସୁବିଧାଟି ପାଇବେ। ଯଦି ଇଲିଜିବୁଲ୍ ରହୁନାହାନ୍ତି, ତାହେଲେ ଫର୍ମଟି ରିଜେକ୍ଟ ହେବ ଆଜ୍ଞା। ଠିକ୍ ଅଛି? ତ ମ୍ୟାମ୍, ଜଣେ କେମିତି ଇଲିଜିବୁଲ୍ ହବନି ଯେ ସେ ତ ପ୍ରଥମ କିସ୍ତି ପାଇଥିବ ନା, ଦ୍ୱିତୀୟ କିସ୍ତି ସମୟରେ ସେ ଶୁଣନ୍ତୁ, ପୁଣି ପ୍ରଥମ କେମିତି କିସ୍ତି ଆପଣ ଇନଏଲିଜିବୁଲ୍ ହେଇଯିବ? ବୁଝିପାରୁଛି ଆଜ୍ଞା। ବର୍ତ୍ତମାନ ପାଇଁକା ଆପଣଙ୍କର ଆଜ୍ଞା ଇଲିଜିବୁଲ୍ ରହୁଛନ୍ତି, ଆପଣଙ୍କର ଆଜ୍ଞା ସୁବିଧାଟି ପାଇଛନ୍ତି ପ୍ରଥମ କିସ୍ତିଟି। ତ ଦ୍ୱିତୀୟ କିସ୍ତି ବେଳକୁ ଆପଣଙ୍କର ଫୋର୍ ହ୍ୱିଲର ଗାଡ଼ି କିଣିଲେ କି ଆପଣଙ୍କର ବୟସ ହେଇଗଲା, ବୁଝିପାରୁଛନ୍ତି? ତାପରେ କେମିତି ପେମେଣ୍ଟ ପାଇବେ? କେମିତି ସୁବିଧାଟି ପାଇବେ? ବୁଝିପାରୁଛନ୍ତି? ପୁନର୍ବାର ଆଜ୍ଞା ପୁନର୍ବାର ଯାଞ୍ଚ କରାଯିବ ଆଜ୍ଞା। ବୁଝିପାରୁଛନ୍ତି? ହଁ, ତାର ସେଇ ଆପଣ ଯେବେ ପେମେଣ୍ଟ ଦିଆଯିବ, ସେବେ ବି ଆପଣଙ୍କର ଆଜ୍ଞା ଯାଞ୍ଚ କରିକି ହିଁ ଦିଆଯିବ ଆଜ୍ଞା। ତ ପ୍ରଥମ କିସ୍ତି ପାଇଛନ୍ତି ମାନେ ଆପଣ ନୁହେଁ ଯେ ଆପଣ ସେକେଣ୍ଡ କିସ୍ତି ପାଇବେ କି ଥାର୍ଡ କିସ୍ତି ପାଇବେ କି ଫୋର୍ଥ କିସ୍ତି ପାଇବେ। ସେଇଟା ଆପଣଙ୍କର ଯାଞ୍ଚ କରିକି ଦିଆଯିବ। ଯେବେ ବି ପେମେଣ୍ଟ ଦିଆଯିବ, ଯାଞ୍ଚ କରିକି ହିଁ ଦିଆଯିବ ଆଜ୍ଞା। ଆଚ୍ଛା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତ ଆପଣମାନେ ବର୍ତ୍ତମାନ ଜାଣିପାରିଲେ କି କାହାକୁ ମିଳିବ ସୁଭଦ୍ରା ଟଙ୍କା ଏବଂ କାହାକୁ ମିଳିବନି ବୋଲି। ତ ଯାହା ବି ବର୍ତ୍ତମାନ ବି ଅସୁବିଧା ଅଛି ଆପଣମାନଙ୍କର ଏବଂ ଯଦି ବି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ତୁରନ୍ତ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ତା'ର ସୁବିଧା ବାଟ ଆଣିଦେବି ସମସ୍ତଙ୍କୁ। ଏମିତି କଲ୍ କରିକି କିମ୍ବା ପଚାରି ବୁଝିକି ପ୍ରମାଣର ସହ ଏମିତି ସୁବିଧା ବାଟ ଆଣିଦେବି ଆପଣମାନଙ୍କ ପାଇଁ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।